ବାବୁ ଅବସର ପ୍ରାପ୍ତ ଜିଲ୍ଲା ଜଜ୍ କୋର୍ଟର କର୍ମଚାରୀ, ମୁଁ ଆଜକୁ 20 ବର୍ଷ ହେଲା ଅବସର ନେଲି। ଅବସର ନେଲା ପରେ ମୋର ଆଧ୍ୟାତ୍ମିକ ମାର୍ଗରେ ଭଗବାନ ରାମ ହନୁମାନ ଓ ଆଧ୍ୟାତ୍ମିକ ମାର୍ଗରେ ମନ ଉଦ୍ଭିଣିଲା। ସେବେଠୁ ଭଗବାନଙ୍କୁ ଡାକି ଡାକି ଲେଖୁଛି ଭଗବାନଙ୍କର ରାମଙ୍କର ମହିମା, ବିଚିତ୍ର ଲୀଳା, ଆଉ ଭକ୍ତି ମାର୍ଗ, ଜ୍ଞାନ ମାର୍ଗ, କର୍ମ ମାର୍ଗ, ଏସବୁ ଯାକ ବିଚାର କରି କରି ଲେଖିଲି। ଲେଖିଲି ଭଗବାନ ଆମର ପିତୃଲୋକମାନଙ୍କର ଗୁରୁଙ୍କର ପ୍ରେରଣା ଯୋଗୁଁ, ଭଗବାନ ରାମଙ୍କର ରଘୁନାଥ ତାଙ୍କର ଦୟା ଯୋଗୁଁ ଆଜି ଏ ବହିଟି ଉନ୍ମୋଚନ କରି, ଆଜି ଏ ଉନ୍ମୋଚନରେ ମୋର ସବୁ ପୁଅର ସାଙ୍ଗମାନେ, ଆଉ ସାମ୍ବାଦିକମାନେ, MLA ଆଉ କର୍ପୋରେଟର ସମସ୍ତେ ଆସି ସହଯୋଗ କରିବାରୁ ସେମାନଙ୍କୁ ମୁଁ ଆଜି ବହୁତ ଶୁଭେଚ୍ଛା ଜଣାଉଛି। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରେରଣା, ହନୁମାନଙ୍କର ପ୍ରେରଣା ବହୁତ। ହନୁମାନ ଆସିକିରି କହନ୍ତି ସ୍ୱପ୍ନରେ, କହନ୍ତି ସ୍ୱପ୍ନରେ ମଧ୍ୟ ହନୁମାନଙ୍କୁ ଦର୍ଶନ କରିଛି, ହନୁମାନଙ୍କୁ ଦର୍ଶନ କରିଛି, ରାମଙ୍କୁ ସବୁ ଦର୍ଶନ କରିଛି। ତାଙ୍କର ପ୍ରେରଣା ଲେଖା ଲେଖିଲି ତୁଣ୍ଡି ପଡ଼ି ଥିବାର, କିନ୍ତୁ ଆଉଥରେ ମନ ହେଇଯିବାର ଅଧରାତ୍ରରେ ମୁଁ ଉଠି ଲେଖିବି, ଅଧରାତ୍ରରେ ଉଠିବି, କୁଆଡ଼େ ଯାଉଥିଲେ ମଧ୍ୟ ମନ ପଡ଼ିବ, ଆଉଥରେ ଘରକୁ ଆସି ଲେଖିବି, ଏମିତି ସବୁ ମନ ହୁଏ। ହିନ୍ଦୁ ସମାଜରେ ଆମର ଅନେକ ପୁସ୍ତକ ମଧ୍ୟ ଅଛି, ଏହି ପୁସ୍ତକ ହଁ ପ୍ରେରଣା ଦେବ, ଆଉ ଯେମିତି ସତ ମାର୍ଗରେ ଯିବେ, ଆଉ ଜ୍ଞାନ ଭକ୍ତି ସବୁ କର୍ମ ଜାଣିବେ, ଜାଣିକିରି ଲୋକଙ୍କର ଉପକାର କରିବେ, ଆଉ ଲୋକଙ୍କର ମଙ୍ଗଳ କରିବେ, ସେ ସବୁ ଏଥିରେ ଅଛି। ଆଜି ଆମର ସାମ୍ବାଦିକ ନିର୍ମଳ ବାବୁଙ୍କ ବାପା ରଙ୍କରଞ୍ଜିତ ସାହୁ ଗୋଟେ ବହି ଶ୍ରୀରାମ ରସାମୃତ ଆଜି ଲେଖିଛନ୍ତି ଏବଂ ତାହା ଆଜି ଉନ୍ମୋଚନ ହେଇଛି, ଏବଂ ଆମକୁ ସେ ସୁଯୋଗ ମିଳିଛି ସେ ବହିଟିକୁ ପୁସ୍ତକଟିକୁ ଉନ୍ମୋଚନ କରିବା ପାଇଁ। ଏବଂ ଆଜିର ଦିନରେ ଏ ପ୍ରାପ୍ତ ବୟସରେ ଧୈର୍ଯ୍ୟର ସହିତ ଏକ ବହି ପ୍ରକାଶିତ କରିବା କମ୍ କଥା ନୁହଁ, ତେଣୁ ମୁଁ ଶ୍ରୀ ରଙ୍କରଞ୍ଜିତ ସାହୁଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ସେ ଆହୁରି ବହି ଲେଖି ଏ ସମାଜ ପାଇଁ ଏବଂ ଆମର ସମସ୍ତ ପାଠ ପଢ଼ୁଥିବା ଏବଂ ସମସ୍ତଙ୍କ ପାଇଁ ତା ଉପକୃତ ହେବ, ତେଣୁ ସେ ଆଗାମୀ ଦିନରେ ଆହୁରି ମଧ୍ୟ ପୁସ୍ତକ ଲେଖନ୍ତୁ ଏବଂ ତାକୁ ମଧ୍ୟ ଉନ୍ମୋଚନ କରାଯିବ, ଏବଂ ଏହା ହିଁ ଆଜିର ଖୁସିର ଦିନ। ଦେଖନ୍ତୁ ଆମର 25 ନମ୍ବର ୱାର୍ଡର ଆମର ନିର୍ମଳ ସାହୁଙ୍କ ବାପା ଆଜି ଏ ବୟସରେ ବି ଯେଉଁ 80 ବର୍ଷରେ ବି ଯେଉଁ ଏତେ ଲେଖିକି ଯେଉଁ ଆମର ଶ୍ରୀରାମ ରଥମୂର୍ତ୍ତ ଲେଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ଭଗବାନ କେମିତି କରନ୍ତୁ, ଆଉ କେତେ ବି ଏମିତି ବହି ଲେଖିକି କରିବେ।